ବାହାରିଛି ମାଟ୍ରିକ୍ ରେଜଲ୍ଟ, ଯାହାକୁ ନେଇ ସବୁ ସ୍କୁଲ, ସବୁ SSVM ଗୁଡ଼ିକ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ। ଆପଣ ସିଧାସଳଖ ଦୃଶ୍ୟ ଦେଖିବେ କ୍ୟାପିଟାଲ ହାଇସ୍କୁଲର ଦୃଶ୍ୟ, ଯେଉଁଠି ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ପିଲାମାନଙ୍କର ଗୋଟେ କମ୍ପିଟିସନ୍ ଥାଏ ଯେ ପ୍ରତିବର୍ଷ ଆମେ ସ୍କୋର ଅଧିକ କରିବୁ। ଆଜି ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବରୁ ହିଁ ବର୍ତ୍ତମାନ ପ୍ରିନ୍ସିପାଲ, କ୍ଷମା କରିବେ, ଯେ ଅଧ୍ୟକ୍ଷ ରହିଥିଲେ ସ୍କୁଲର, ବର୍ତ୍ତମାନ ସେ ବର୍ତ୍ତମାନ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ଫୁଲ ପୁଷ୍ପଗୁଚ୍ଛ ଦେଇଛନ୍ତି, ମିଠା ମଧ୍ୟ ଖୁଆଇଛନ୍ତି। କାହିଁକିନା ପିଲା ସବୁଠୁ ଅଧିକ ବର୍ତ୍ତମାନ 96.5% ପିଲା ବର୍ତ୍ତମାନ ଜଣେ ହାଇଏଷ୍ଟ ସ୍କୋର କରିଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରଥମେ ପିଲାଙ୍କର ପ୍ରତିକ୍ରିୟା ନେବା ଯେ ଅଧିକ ସ୍କୋର ରଖିଛନ୍ତି ଏବଂ ସବୁବେଳେ ପାଠ ପାଇଁ ଯାହାଙ୍କର କମ୍ପିଟିସନ୍ ଗୋଟେ ଥିଲା, କ'ଣ ତୁମ ନାଁ, କେତେ ଏକ୍ସପେକ୍ଟେସନ୍ ଥିଲା, କେତେ ହାର୍ଡ଼ୱାର୍କ କରିଥିଲ? ମୋ ନାଁ ରାଜକୁମାର ସାହୁ। ଆଉ ମୁଁ ଏକ୍ସପେକ୍ଟ କରିଥିଲି ଯେ କି ମୁଁ 80-90% ରଖିବି, ଆଉ ମୁଁ ସେଇଟା ହେଉଛି କରିକି ଦେଖେଇଛି। ମୋର ରହିଛି 83.5%। ଏଥର ଯେହେତୁ କୋଭିଡ୍ ପରେ ଗୋଟେ ଟପ୍ ଥିଲା ପାଠ ପଢ଼ିବା, କେତେ ଟିଚର୍ ମାନେ କୋପରେଟିଭ୍ ଥିଲେ, କେତେ ସହଜ କରାଉଥିଲେ ପାଠ ପଢ଼ିବା ପାଇଁ? ମ୍ୟାମ୍, ଟିଚର୍ ମାନେ ତ କର୍ପୋରେଟ୍ କରିଥିଲେ, ପୁଣି ଆମେ ନିଜେ ଘରେ ପାଠ ପଢ଼ୁଥିଲୁ। ଆଉ ମ୍ୟାମ୍ଙ୍କୁ ଯେଉଁଗୁଡ଼ା ଆମକୁ ଆସୁନଥିଲା, ସେ ଡାଉଟ୍ ମଧ୍ୟ ଥିଲା, ସେଇଟା ବି ଆମେ ପଚାରୁଥିଲୁ, ଆଉ ମ୍ୟାମ୍ ସେମାନଙ୍କର ଆନ୍ସର୍ ବି ସାର୍ମାନେ ଦେଉଥିଲେ। ନିହାତି, ଆପଣ ଶୁଣୁଥିଲେ ଯେ ପିଲାଙ୍କର ଏକ୍ସପେକ୍ଟେସନ୍ ଯେତେ ଥିଲା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସ୍କୁଲରେ ଟିଚର୍ମାନେ ବହୁତ କୋଅପରେଟିଭ୍ ଥାଆନ୍ତି। କ୍ୟାପିଟାଲ ହାଇସ୍କୁଲରେ ଯେତେବେଳେ ଆମେ ଚିତ୍ର ଦେଖାଉଛୁ ଯେ ରୋହନ ପାଣିଗ୍ରାହୀ ଅଧିକ ନମ୍ବର ରଖିଛ, ଭଲ ରେଜଲ୍ଟ କରିଛ, ଆଜି କେତେ ଖୁସି, କେତେ ପରସେଣ୍ଟେଜ୍ ରଖିଛ? ବହୁତ ଖୁସି ଅଛି। ପ୍ରଥମତଃ ଆଶା ରଖିଥିଲି 90+ ପାଖାପାଖି ଯିବ, କିନ୍ତୁ 95 ରହିଛି, 95.10% ପାଖାପାଖି ରହିଛି। କିନ୍ତୁ ମୋର ଚ୍ୟାଲେଞ୍ଜ ଥିଲା, କାହିଁକିନା ମୁଁ ୱିଦାଉଟ୍ ଟ୍ୟୁସନ୍ରେ ପଢ଼ିଛି, ମାନେ ଯାହା ସ୍କୁଲରେ ପଢ଼ାଇଛି ସେ ଅନୁସାରେ ତାକୁ ପ୍ରାକ୍ଟିସ୍ କରିଛି, ଏବଂ ଆଉ ବାରମ୍ବାର ଡାଉଟ୍ ପଚାରିଛି। ଆଉ ମୁଁ ଅଧିକ ସମୟ ପଢ଼େନି, ଦିନକୁ ପାଖ 4 ଘଣ୍ଟା ପାଖାପାଖି ପଢ଼େ, 4-5 ଘଣ୍ଟା। ଏବଂ କିନ୍ତୁ ପରୀକ୍ଷା ଯେତେବେଳେ ସମୟ ପାଖି ଆସିଲା, ଗୋଟେ ମାସ ପାଖ 2 ମାସ ପାଖାପାଖି ଆମେ ହାର୍ଡ଼ୱାର୍କ ଅଧିକା କରୁଥିଲୁ, ଯେମିତି 10 ଘଣ୍ଟା 9 ଘଣ୍ଟା ପାଖାପାଖି ଏମିତି ପରିଶ୍ରମ ଚାଲିଥିଲା। ଆଉ ପ୍ରତିଟି ଯାହା ନ ବୁଝିପାରିଲେ ଆମେ ଟିଚର୍ମାନଙ୍କୁ ପଚାରୁଥିଲୁ ଭଲ ଭାବରେ, ଏବଂ ତା'ର ରେଜଲ୍ଟଟା ଆଜି ଆମକୁ ମିଳୁଛି, ଆମେ ବହୁତ ଖୁସି ଅଛୁ। ନିହାତି, ରୋହନ ପାଣିଗ୍ରାହୀ ଶୁଣୁଥିଲେ ଯେ କି ଅଧିକ ମାର୍କ ମଧ୍ୟ ରଖିଛନ୍ତି, ୱିଦାଉଟ୍ ଟ୍ୟୁସନ୍ ଏତେ ପରସେଣ୍ଟେଜ୍ ରଖିବା ନିହାତି କେଉଁଠି ନା କେଉଁଠି ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଜି ପୁରା ଦୃଶ୍ୟ ଦେଖୁଛନ୍ତି ସମସ୍ତେ ଖୁସି। ଆମ ସହିତ ଅଛନ୍ତି ଅବିନାଶ ମଧ୍ୟ, ଅଭିଷେକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଅଭିଷେକ, ଆମେ ଯାହା ଖବର ନେଉଥିଲୁ ଯେ ସବୁଠୁ ହାଇଏଷ୍ଟ ମାର୍କ ସ୍କୁଲର ତୁମେ ରଖିଛ, କେତେ ପରିଶ୍ରମ କରୁଥିଲ, କେତେ ପଢ଼ା ପାଇଁ ନିଜର ସମୟ ଦେଉଥିଲ? ମୁଁ ଅଭିଷେକ ପଣ୍ଡା, ମୋର 96.05% ଅଛି। ପରିଶ୍ରମ ତ ଲାଗି ରହିଥିଲା, କାହିଁକିନା 10th କ୍ଲାସ୍ ହେଉଛି ଆମର ଜୀବନ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍। ଫାର୍ଷ୍ଟ ତ ମୋ ପ୍ୟାରେଣ୍ଟସ୍ ଆଉ ମୋ ଗୁରୁଜନ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସ୍କୁଲରେ ବି ଟିଚର୍ମାନେ ବହୁତ କୋପରେଟିଭ୍ ଥିଲେ, ଆଉ ସବୁ ସମସ୍ତେ ସାହାଯ୍ୟ କରିଥିଲେ ଆମକୁ, ଯେତେବେଳେ ଡାଉଟ୍ ଥିବ ଡାଉଟ୍ କ୍ଲିୟର ପାଇଁ ସବୁବେଳେ ଆଗେଇ ଆସିଥିଲେ, ଆମେ ସବୁବେଳେ ଡାଉଟ୍ କ୍ଲିୟର କରୁଥିଲୁ। ଏମିତିକି କୋଭିଡ଼ ଟାଇମ୍ରେ ମଧ୍ୟ ଯେଉଁ ଆମେ ସ୍କୁଲ ଛୁଟି ଥିଲା, ସେଇ ଟାଇମ୍ରେ ମଧ୍ୟ ଡାକିକି ଡାଉଟ୍ କ୍ଲିୟର କରିପାରୁଥିଲେ, ଆଉ ସେଥିପାଇଁ ଆମେ ଆମର ପରିଶ୍ରମ ଫଳ ମିଳିଛି। ଆଉ ପରିଶ୍ରମର ଫଳ ମିଳିଛି, ସମସ୍ତେ ପିଲାମାନେ ଆଉ ଥରେ ମଧ୍ୟ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। କ୍ୟାପିଟାଲ ହାଇସ୍କୁଲର ଦୃଶ୍ୟ ଯେଉଁଠି ପିଲାମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ଉତ୍ସବର ମାହୋଲ ଚାଲିଛି, ସମସ୍ତେ ବେଶ ଖୁସି ମଧ୍ୟ ଅଛନ୍ତି, କାହିଁକିନା ଯେତେବେଳେ ରେଜଲ୍ଟ ବାହାରିଛି କେଉଁଠି ନା କେଉଁଠି ପିଲାଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ଅଧିକ ଥିଲା। ଓକେ, ଆପଣ ଶୁଣୁଥିଲେ ଯେ ପିଲାମାନେ ମଧ୍ୟ, ଅନେକ ପିଲା ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବଡ଼ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଦେବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ଏମାନେ ସମସ୍ତେ 9th କ୍ଲାସ୍ର ପିଲାମାନେ ମଧ୍ୟ ପହଞ୍ଚିଛନ୍ତି, କାହିଁକିନା ବଡ଼ ପିଲାମାନଙ୍କଠୁ ହିଁ ଶିଖନ୍ତି। ତେଣୁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରିନ୍ସ ରହିଛନ୍ତି, HM ହେଡ଼ମାଷ୍ଟର ଯିଏ ରହିଛନ୍ତି ଜିତେନ୍ଦ୍ର ନାୟକ ସାର୍, ସବୁବେଳେ କୋପରେଟିଭ୍ ଥାଆନ୍ତି ପିଲାମାନଙ୍କ ସହିତ, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍ ସବୁବେଳେ ଆପଣ କୋପରେଟିଭ୍ ଥାଆନ୍ତି ପିଲାମାନଙ୍କ ସହିତ, ବେଶ ପରିଶ୍ରମ ମଧ୍ୟ ଏଥର ଥିଲା, ଚ୍ୟାଲେଞ୍ଜିଂ ମଧ୍ୟ, ଏହା ସତ୍ତ୍ୱେ ପିଲାମାନଙ୍କର ଯେଉଁ ରେଜଲ୍ଟ ଆସିଛି କେତେ ଖୁସି? ଆମେ ବହୁତ ଖୁସି ଯେ ପିଲାମାନଙ୍କର ଯେଉଁ ପ୍ରକାର ଆମର ଏକ୍ସପେକ୍ଟେସନ୍ ଥିଲା ପ୍ରାୟତଃ ହେଇଛି, ଯଦିଓ ଆହୁରି ଭଲ ରେଜଲ୍ଟ ହୋଇପାରିଥାନ୍ତା, କିନ୍ତୁ ପ୍ରିଭିୟସ୍ ଇୟର୍ସ ମାନଙ୍କର ଇନ୍ କମ୍ପାରିଜନ୍ ଟୁ ରେଜଲ୍ଟ ଅଫ୍ ପ୍ରିଭିୟସ୍ ଇୟର୍ସ ଆମର ଏ ବର୍ଷ ବହୁତ ବଢ଼ିଆ ରେଜଲ୍ଟ ହୋଇଛି। ଆଉ ବିଶେଷ କରି ଆମର ପିଲାମାନେ ମଧ୍ୟ 1ରେ 3 ଜଣ ପିଲା ପାଇଛନ୍ତି, ଆଉ ଆମର ଯେଉଁ ଅଭିଷେକ ପଣ୍ଡା ଅଛି ସେ ପିଲାଟି ଆମର ପାଖାପାଖି 96.5% ରଖିଛି, ଆଣ୍ଡ ଅଦର୍ ଷ୍ଟୁଡ଼େଣ୍ଟସ୍ ଦେ ହାଭ୍ ଅଲସୋ ସ୍କୋର୍ଡ ଭେରି ଗୁଡ୍ ମାର୍କସ୍। ତେଣୁ ସ୍କୁଲର ରେଜଲ୍ଟରେ ଆମେ ନିଶ୍ଚିତ ଭାବରେ ଖୁସି। ଚ୍ୟାଲେଞ୍ଜିଂ ଥିଲା କୋଭିଡ୍ ପର ସମୟ, ପିଲାଙ୍କୁ ପୁଣି ଫର୍ମେଟିଭ୍ ସମେଟିଭ୍ ଏସବୁ ଭିତରେ ପାଠ ପଢ଼େଇବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥିଲା, କିନ୍ତୁ ସବୁ ପରେ ବି ଯେତେବେଳେ ପିଲାମାନେ ଆଜି ରେଜଲ୍ଟ ରଖିଛନ୍ତି, ଯେଉଁ ପିଲାମାନେ ଟିକେ ଏକ୍ସପେକ୍ଟେସନ୍ରୁ କମ୍ ରେଜଲ୍ଟ ରଖିଛନ୍ତି, ତାଙ୍କୁ ହତୋତ୍ସାହିତ ନ ହେବା ପାଇଁ କ'ଣ ବାର୍ତ୍ତା ଦେବେ? ଲାଷ୍ଟ ଇୟର୍ ଆମର କୋଭିଡ଼ ଯୋଗୁଁ ଟୋଟାଲି ପରୀକ୍ଷା ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ପିଲାମାନେ କୋଭିଡ଼ ସତ୍ତ୍ୱେ ପରୀକ୍ଷା ଦେଇଛନ୍ତି,
ଏବଂ ଏଫ୍ ଏ ୱାନ୍ ଠାରୁ ଆରମ୍ଭ କରି ଏଫ୍ ଏ ଫୋର୍ ପର୍ଯ୍ୟନ୍ତ ଏସ୍ ଏ ୱାନ୍ ଏସ୍ ଏ ଟୁ ସବୁ ପରୀକ୍ଷା ଦେଇଛନ୍ତି ଏବଂ ଏସବୁ ସତ୍ତ୍ୱେ ସେମାନେ ଭଲ ରେଜଲ୍ଟ ବି କରିଛନ୍ତି। ଯେଉଁମାନଙ୍କର କିଛି ମାର୍କ କମିଯାଇଛି ମୁଁ ତାଙ୍କୁ କହିବି ଯେ ସେମାନେ ବରଂ ସେଥିରୁ ମୋଟିଭେସନ୍ ନିଅନ୍ତୁ ଯେ ପୁଣି ଆଗାମୀ ଦିନମାନଙ୍କରେ ସେ ପ୍ଲସ୍ ଟୁ ଅଛି, ଆଗକୁ ଅନ୍ୟ ପାଠ ବି ଅଛି, ସେମାନେ ସେଥିରେ ନିଶ୍ଚିତ ସଫଳତା ପାଇବେ କାହିଁକିନା ଚେଷ୍ଟା କେବେ ବିଫଳ ଯାଏ ନା। ଚେଷ୍ଟା କେବେ ବିଫଳ ଯାଏନି, ତେଣୁ ସବୁ ମାଟ୍ରିକ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷାର୍ଥୀ ଦେଇଛନ୍ତି, ପରୀକ୍ଷା ଦେଇଥିଲେ ଏବଂ ଆଜି ରେଜଲ୍ଟ ଆସିଛି, କମ୍ ସେ କମ୍ ଯାହା ମାର୍କ ରଖିଛି ତାକୁ ନେଇକି ଆଗକୁ ବଢ଼ିବା ଦରକାର ଏବଂ ହତୋତ୍ସାହିତ ନ ହେବା ଦରକାର ବୋଲି ବର୍ତ୍ତମାନ ସାର୍ ମଧ୍ୟ ସେଇ କଥା କହୁଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ସେ ସମାନ କଥା ସମସ୍ତେ କହୁଛନ୍ତି ଯେ ଯାହା ମାର୍କ ରହିଛି ଏହା ଜୀବନର ଶେଷ ନୁହେଁ, ଆହୁରି ଆଗାମୀ ଦିନରେ ଅନେକ ପରୀକ୍ଷା ଅଛି ଯେଉଁଠି ଅନେକ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ପାସ୍ କରିବା ପାଇଁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।